ଜୟ ଶ୍ରୀ କୃଷ୍ଣ। ବନ୍ଧୁମାନେ, ଆପଣମାନଙ୍କୁ ମୋ ଦିବ୍ୟସୁନ୍ଦର ଚ୍ୟାନେଲକୁ ଆଉଥରେ ସ୍ୱାଗତ କରୁଛି। ଶ୍ରୀକୃଷ୍ଣ ଆଜି ଯେଉଁମାନେ ଆପଣଙ୍କର ଏହି ବାଣୀ ଶୁଣୁଛନ୍ତି, ଆପଣ ତାଙ୍କ ଉପରେ ସଦା ନିଜର କୃପା ବନେଇ ରଖନ୍ତୁ। ତାର ସମସ୍ତ ମନର ଯନ୍ତ୍ରଣା ଦୂର ହେଉ। ତେବେ ଆସନ୍ତୁ, ବିଳମ୍ବ ନ କରି ଶ୍ରୀକୃଷ୍ଣଙ୍କର ଅମୃତ ବାଣୀର ଆରମ୍ଭ କରିବା। ତୁମାନେ କିଏ କଣ କହୁଛି, କିଏ କଣ କରୁଛି ଏବଂ କିଏ କଣ କହିବ, ସେ କଥା ନ ଭାବି ନିଜ ମନକୁ ସ୍ଥିର ଏବଂ ଶାନ୍ତ ରଖ। କାରଣ ସୂର୍ଯ୍ୟର କିରଣ ଯେତେ ଅଧିକା ହେଲେ ମଧ୍ୟ ସମୁଦ୍ରକୁ ଶୁଖେଇ ପାରେ। ଯଦି ଆପଣଙ୍କୁ କେବେ ଲାଗୁଛି ଯେ ଭଗବାନ ଆପଣଙ୍କୁ ବିପଦରେ ପକାଉଛନ୍ତି, ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରଖିଥାନ୍ତି, ସେ ଆପଣଙ୍କୁ ଉଦ୍ଧାର ମଧ୍ୟ କରିବେ। ଏପରିକି ଗୋଟେ ଚଢେଇ ବହୁତ କଷ୍ଟ କରି ତା ବସା ବାନ୍ଧିଥିଲା। ସମୟରେ ଝଡ଼ ଆସିଲା ଏବଂ ବସା ତାର ନଷ୍ଟ ହୋଇଗଲା। ସେ ଭଗବାନଙ୍କୁ କ୍ରୋଧର ସହ ପ୍ରଶ୍ନ କଲା, "ଭଗବାନ, ଆପଣ ମୋ ସହ ଏମିତି କାହିଁ କଲେ?" ମୋର ଗୋଟିଏ ଶବ୍ଦ ଆସିଲା ଯେ ବସା ନିକଟକୁ ଗୋଟିଏ ସର୍ପ ଆସି ଯାଇଥିଲା, ସେଥିପାଇଁ ଝଡ଼ ପଠାଇ। ତୁମେ ଗର୍ବ କର ନାହିଁ, କାରଣ ସମୁଦ୍ରର ମଧ୍ୟ ଗର୍ବ ଭାଙ୍ଗିଛି। ସମଗ୍ର ବିଶ୍ୱକୁ ଗ୍ରାସ କରିପାରେ, କିନ୍ତୁ ଟୋପାଏ ତେଲ ମଧ୍ୟ ଗ୍ରାସ କରିପାରେ। ମନୁଷ୍ୟ ଜୀବନ ସାରା ଅନ୍ୟକୁ ଦୋଷ ଦେଇଥାଏ, କିନ୍ତୁ ନିଜକୁ କେବେ ପରଖି ନଥାଏ। ସ୍ୱାସ୍ଥ୍ୟ ଖରାପ ଥିଲେ ମନୁଷ୍ୟ କିଛି ଦିନ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାଏ, କିନ୍ତୁ ନିୟତ ଏବଂ ଉଦ୍ଦେଶ୍ୟ ଖରାପ ଥାଏ ତ ଜୀବନ ସାରା ଅସୁବିଧାର ସମ୍ମୁଖୀନ ହୋଇଥାଏ। କାହାଣୀରେ କେବଳ ଲୋକକୁ ଖୁସି କରାଯାଇପାରେ, ଭଗବାନ ତ କେବଳ ମନୁଷ୍ୟର କର୍ମ ଏବଂ ନିୟତ ଦେଖିଥାନ୍ତି। ଘରେ ପଇସା ଥିଲେ ନିଜକୁ ଧନୀ ଭାବନ୍ତି, କିନ୍ତୁ ଅସଲି ଧନୀ ସେଇ ହୋଇଥାଏ ଯାହା ପାଖରେ ଉତ୍ତମ ବିଚାର ଏବଂ ଚିନ୍ତାଧାରା ଏବଂ ମଧୁର ବ୍ୟବହାର ଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଛାଡି ନିଜ କାନ ବନ୍ଦ କରିଦିଅନ୍ତୁ, କେବେ ଜୀବନ ଉନ୍ନତ ହୋଇଯିବ। ଅନ୍ୟକୁ କଷ୍ଟ ଦେଇ ହାସଲ କରିଥିବା ସୁଖର ଆୟୁଷ ବହୁତ କମ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁମାନେ ଆପଣଙ୍କ ଉପରେ ଜଳୁଛନ୍ତି, ତାଙ୍କୁ ଘୃଣା କରିବା ଉଚିତ ନୁହଁ, କାରଣ ଏମାନେ ସେଇ ଲୋକ ଯିଏ ସ୍ୱୀକାର କରିସାରିଛନ୍ତି ଯେ ଆପଣ ସେମାନଙ୍କ ଠାରୁ ବହୁତ ଭଲ। ଯଦି ଆପଣ କାହାକୁ ବୁଝାଇବା ଦ୍ୱାରା ସିଏ ବୁଝି ଯାଇଥାନ୍ତା, ତେବେ ବଂଶୀ ବଜାଉଥିବା ଶ୍ରୀକୃଷ୍ଣ କେବେ ମହାଭାରତ ହେବାକୁ ଦେଇନଥାନ୍ତେ। ଜୀବନରେ ପାଞ୍ଚଟି ମୂଳ ମନ୍ତ୍ରକୁ ଆପଣେଇ ନିଅନ୍ତୁ ବନ୍ଧୁଗଣ। ପ୍ରଥମ, ସମସ୍ତଙ୍କୁ ଖୁସି କରିବା ଏବଂ ତାଙ୍କୁ ନିଜର ସବୁକିଛି ଭାବି ନେବା। ଦ୍ୱିତୀୟ, ଅନ୍ୟମାନଙ୍କ ଠାରୁ ଅଧିକ ପାଇବାର ଆଶା ରଖିବା। ତୃତୀୟ, ଜୀବନକୁ ଅତୀତରେ ବଞ୍ଚିବାକୁ ଦେବା। ଚତୁର୍ଥ, ନିଜକୁ କାହାଠାରୁ ଛୋଟ କିମ୍ବା କମ୍ ବିବଶତାକୁ ଦୋଷ ଦିଅ ନାହିଁ। ଯେକୌଣସି ପରିସ୍ଥିତିରେ ବଞ୍ଚିବା ଶିଖ। ଯେଉଁ ଲୋକମାନେ ଆପଣଙ୍କର ସହ ମୁକାବିଲାରେ ହାରିଯାଆନ୍ତି, ସେମାନେ ଆପଣଙ୍କୁ ଘୃଣା କରିବା ଆରମ୍ଭ କରନ୍ତି। ମୂର୍ଖ ଲୋକ ସହ ବିବାଦ କରି ସମୟ ନଷ୍ଟ କରନ୍ତୁ ନାହିଁ। ତାଙ୍କ ସହ ଯୁକ୍ତି କରିଲେ ନିଜର ହିଁ ମୂଲ୍ୟ କମିଯିବ। ତେଣୁ ସେମାନଙ୍କ ଠାରୁ ଦୂରରେ ରହିବା ଶିଖ। ରାଗର ସିଧା ଅର୍ଥ ହେଉଛି ଅନ୍ୟ କାହାର ଭୁଲର ଦଣ୍ଡ ନିଜକୁ ଦେବା। ତିରସ୍କାର, ଅପମାନ ଯଦି ନିଜ ଲୋକଙ୍କ ଠାରୁ ବାରମ୍ବାର ମିଳେ, ତେବେ ସେଠାରୁ ବାହାରି ଯିବା ହିଁ ଉତ୍ତମ ବିଚାର ହୋଇଥାଏ। ମନୁଷ୍ୟର ଜୀବନ କେବଳ ତାର କେବଳ ଏହି କ୍ଷଣ ହିଁ ସତ ମାତ୍ର ବନ୍ଧୁମାନେ, ଏବଂ ଏହି କ୍ଷଣରେ ହିଁ ଯେ ବଞ୍ଚେ ସେ ମତେ ପାଇଥାଏ। ଆମ ଭିତରେ ଦୁଇଟି ସ୍ୱର ରହିଛି, ଗୋଟିଏ ଭୟର ଏବଂ ଅନ୍ୟଟି ବିଶ୍ୱାସର। ଭୟ କୁହେ, ଯଦି ଏମିତି ହେଲା ତ ଏବେ କଣ ହେବ? ଏବଂ ବିଶ୍ୱାସ କୁହେ, ଯାହା ବି ହେବ ତାହା ଭଲ ପାଇଁ। ସେଥିପାଇଁ ବନ୍ଧୁମାନେ, ତୁମେ ବିଶ୍ୱାସର ସ୍ୱର ଶୁଣିବା ଶିଖିଯାଅ। ଦେଖିବେ, ଚିନ୍ତା ନିଜ ତମର ପିଛା ଛାଡ଼ି ଚାଲିଯିବ। ଭାଗ୍ୟ କେବଳ ତାକୁ ସାହାଯ୍ୟ କରିଥାଏ ବନ୍ଧୁମାନେ, ଯିଏ ନିଜ କର୍ମ ଉପରେ ଦୃଢ ବିଶ୍ୱାସ ରଖିଥାଏ, ଯିଏ ନିଜକୁ ଅନ୍ୟ ସହ ତୁଳନା କରେନି, ଯିଏ ଈର୍ଷା କରେନି। ଲୋକେ କହନ୍ତି, ଯେତେବେଳେ କେହି ଆପଣର ଲୋକ ଦୂରକୁ ଚାଲିଯାଏ ତେବେ କଷ୍ଟ ହୁଏ, କିନ୍ତୁ ଅଧିକା କଷ୍ଟ ତ ସେତେବେଳେ ଅନୁଭବ ହୋଇଥାଏ, ଯେତେବେଳେ ଆପଣଙ୍କ ନିଜ ଲୋକ ପାଖରେ ଥାଇ ମଧ୍ୟ ଦୂରତା ସୃଷ୍ଟି କରିଥାଏ। ଯଦି ଜୀବନରେ ଖୁସି ଚାହୁଁଛନ୍ତି, ପ୍ରଥମେ ସେଇମାନଙ୍କୁ ଭୁଲି ଯାଆନ୍ତୁ ଯେଉଁମାନେ ତମକୁ ଭୁଲି ଯାଇଛନ୍ତି। ଭଗବାନଙ୍କୁ ଛାଡ଼ିଦେଲେ ଏଠି କେହି ନିଜର ନୁହଁ ବନ୍ଧୁମାନେ। ଯେତେ ସମ୍ପର୍କ ରଖିଲେ କେହି ନିଜର ନୁହନ୍ତି, ଥରେ ବିଚାର କରି ଦେଖ। ଯେଉଁଠି ବାରମ୍ବାର ନିଜକୁ ପ୍ରମାଣ କରିବାକୁ ପଡ଼ିଥାଏ, ସେ ସମ୍ପର୍କ କେବେ ଗଭୀର ହୋଇପାରିବନି। ସମ୍ପର୍କ ସେଇଠି ଥାଏ ଯେଉଁଠାରେ ଶବ୍ଦ କମ୍ କିନ୍ତୁ ବୁଝାମଣା ଅଧିକ ଥାଏ, ଯେଉଁଠି କଳି ଝଗଡ଼ା କମ୍ ଏବଂ ପ୍ରେମ ବିଶ୍ୱାସ ଅଧିକ ଥାଏ, ଯେଉଁଠି ଆଶା କମ୍ ଏବଂ ଭରସା ଅଧିକ ଥାଏ। ସମ୍ପର୍କ ହୃଦୟରେ ହେବା ଉଚିତ, କଥାରୁ ନୁହେଁ। ବିରକ୍ତି ନିଜ ଶବ୍ଦରେ ଥିବା ଦରକାର, ମନରେ ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି ଯେ ଜୀବନରେ ଖରାପ ସମୟ ମଧ୍ୟ ଆସିବା ଆବଶ୍ୟକ। ତାହା ଦ୍ୱାରା ଆପଣ ଜାଣିପାରିବେ କିଏ ନିଜର ଆଉ କିଏ ପର। ଖୁସିର ସମ୍ବନ୍ଧ ସହ ଧନ ସହିତ ନଥାଏ, ହୃଦୟ ସହ ରହିଥାଏ। ରାଗରେ କାହାକୁ କିଛି କୁହ ନାହିଁ, କାରଣ ରାଗ କିଛି ସମୟ ପରେ କମି ଯାଇପାରେ, କିନ୍ତୁ ରାଗରେ କହିଥିବା କଥା ଫେରା ହୁଏ ନାହିଁ। ବନ୍ଧୁମାନେ, ଜୀବନର ଗୋଟିଏ ମୂଳ ସିଦ୍ଧାନ୍ତ ଆଜିଠାରୁ ବାନ୍ଧି ନିଅ। କାହାକୁ ପରାସ୍ତ କରିବା ଏବଂ ନିଚ ଦେଖାଇବାକୁ ଚେଷ୍ଟା କର ନାହିଁ, ବରଂ ପ୍ରତ୍ୟେକଙ୍କୁ ଜିତିବାର ଏବଂ ଖୁସି କରିବାର ସାମର୍ଥ୍ୟ ରଖ। ଯୁଦ୍ଧରେ ଜିତିଥିବା ମଣିଷ ଇତିହାସରେ ସ୍ଥାନ ପାଇଥାଏ ସତ, କିନ୍ତୁ ହୃଦୟ ଜିତିଥିବା ମଣିଷ ଲୋକମାନଙ୍କ ହୃଦୟରେ ଏବଂ ବିଶ୍ୱାସରେ ବଞ୍ଚିଥାଏ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିବେ ବନ୍ଧୁମାନେ, ନିଜର ଆତ୍ମ ସମ୍ମାନକୁ ଜଳାଞ୍ଜଳି ଦେଇ କାହା ପାଖରେ ଭିକ ମାଗ ନାହିଁ। ଯେଉଁମାନେ ତମ ପରିସ୍ଥିତିରେ ସର୍ବଦା। ଭାଗ୍ୟ କେବଳ ତାକୁ ସାହାଯ୍ୟ କରିଥାଏ ବନ୍ଧୁମାନେ, ଯିଏ ନିଜ କର୍ମ ଉପରେ ଦୃଢ ବିଶ୍ୱାସ ରଖିଥାଏ, ଯିଏ ନିଜକୁ ଅନ୍ୟ ସହ ତୁଳନା କରେନି, ଯିଏ ଈର୍ଷା କରେନି। ଲୋକେ କହନ୍ତି, ଯେତେବେଳେ କେହି ଆପଣର ଲୋକ ଦୂରକୁ ଚାଲିଯାଏ ତେବେ କଷ୍ଟ ହୁଏ, କିନ୍ତୁ ଅଧିକା କଷ୍ଟ ତ ସେତେବେଳେ ଅନୁଭବ ହୋଇଥାଏ, ଯେତେବେଳେ ଆପଣଙ୍କ ନିଜ ଲୋକ ପାଖରେ ଥାଇ ମଧ୍ୟ ଦୂରତା ସୃଷ୍ଟି କରିଥାଏ। ଯଦି ଜୀବନରେ ଖୁସି ଚାହୁଁଛନ୍ତି, ତେବେ ସେଇମାନଙ୍କୁ ଭୁଲି ଯାଆନ୍ତୁ ଯେଉଁମାନେ ତମକୁ ଭୁଲି ଯାଇଛନ୍ତି। ଭଗବାନଙ୍କୁ ଛାଡ଼ିଦେଲେ ଏଠି କେହି ନିଜର ନୁହେଁ ବନ୍ଧୁମାନେ। ଯେତେ ସମ୍ପର୍କ ରଖିଲେ କେହି ନିଜର ନୁହନ୍ତି। ଥରେ ନିଜେ ଚିନ୍ତା କରି ଦେଖନ୍ତୁ, ଯେଉଁଠି ବାରମ୍ବାର ନିଜକୁ ପ୍ରମାଣ କରିବାକୁ ପଡ଼ିଥାଏ, ସେ ସମ୍ପର୍କ କେବେ ଗଭୀର ହୋଇପାରିବ। ସମ୍ପର୍କ ସେଇଠି ଥାଏ ଯେଉଁଠାରେ ଶବ୍ଦ କମ୍ କିନ୍ତୁ ବୁଝାମଣା ଅଧିକ ଥାଏ, ଯେଉଁଠି କଳି କମ୍, ଝଗଡ଼ା କମ୍ ଏବଂ ପ୍ରେମ ବିଶ୍ୱାସ ଅଧିକ ଥାଏ, ଯେଉଁଠି ଆଶା କମ୍ ଏବଂ ଭରସା ଅଧିକ ରହିଥାଏ। ସମ୍ପର୍କ ହୃଦୟରୁ ହେବା ଉଚିତ, କଥାରୁ ନୁହଁ। ବିରକ୍ତି ନିଜ ଶବ୍ଦରେ ଥିବା ଦରକାର, ମନରେ ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି ଯେ ଜୀବନରେ ଖରାପ ସମୟ ମଧ୍ୟ ଆସିବା ଆବଶ୍ୟକ। ତାହା ଦ୍ୱାରା ଆପଣ ଜାଣିପାରିବେ କିଏ ନିଜର ଆଉ କିଏ ପର। ଖୁସିର ସମ୍ବନ୍ଧ ଧନ ସହିତ ନଥାଏ, ହୃଦୟ ସହ ରହିଥାଏ। ରାଗରେ କିଛି କାହାକୁ କୁହ ନାହିଁ, କାରଣ ରାଗ କିଛି ସମୟ ପରେ କମି ଯାଇପାରେ, କିନ୍ତୁ ରାଗରେ କହିଥିବା କଥା ଫେରାଇ ହୁଏ ନାହିଁ। ବନ୍ଧୁମାନେ, ଜୀବନରେ ଗୋଟିଏ ମୂଳ ସିଦ୍ଧାନ୍ତ ଆଜିଠାରୁ ବାନ୍ଧି ନିଅନ୍ତୁ। କାହାକୁ ପରାସ୍ତ ଏବଂ ନିଚ ଦେଖାଇବାକୁ ଚେଷ୍ଟା କର ନାହିଁ, ବରଂ ପ୍ରତ୍ୟେକଙ୍କୁ ଜିତିବାର ଏବଂ ଖୁସି କରିବାର ସାମର୍ଥ୍ୟ ରଖ। ଯୁଦ୍ଧରେ ଜିତିଥିବା ମଣିଷ ଇତିହାସରେ ସ୍ଥାନ ପାଇଥାଏ ସତ, କିନ୍ତୁ ହୃଦୟ ଜିତିଥିବା ମଣିଷ ଲୋକମାନଙ୍କ ହୃଦୟ ଏବଂ ବିଶ୍ୱାସରେ ବଞ୍ଚିଥାଏ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିବେ ବନ୍ଧୁମାନେ, ନିଜର ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ କାହା ପାଖରେ ଭିକ ମାଗ ନାହିଁ। ଯେଉଁମାନେ ତମ ଉପସ୍ଥିତିରେ ସର୍ବଦା ଖୁସି ହୁଅନ୍ତି, ସେଇମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। ଯିଏ ତମକୁ ଅଣଦେଖା କରୁଛି, ତାକୁ ତମେ ମଧ୍ୟ ମନରେ ଦୂରେ ଦେଇଥିବା ସ୍ଥାନରୁ କାଢି ଦିଅନ୍ତୁ। ଉଠ ସତ୍ୟ। ଯେଉଁମାନେ ତମ ଉପସ୍ଥିତିରେ ସର୍ବଦା ଖୁସି ହୁଅନ୍ତି, ସେଇମାନଙ୍କୁ ଗୁରୁତ୍ୱ ଦିଅ। ଯିଏ ତମକୁ ଅଣଦେଖା କରୁଛି, ତାକୁ ତମେ ମଧ୍ୟ ମନରେ ଦେଇଥିବା ସ୍ଥାନରୁ କାଢି ଦିଅ। ଉଠ, ସତ୍ୟକୁ ସ୍ୱୀକାର କର ଏବଂ ସଚୋଟ କର୍ମ କର। ଜୟ ଶ୍ରୀ ଗୁରୁ ରାଧାକୃଷ୍ଣ। ବନ୍ଧୁମାନେ, ବାଣୀ ସମାପନ ହୋଇଛି। ବନ୍ଧୁମାନେ, ଏଇ ଭିଡିଓରେ ଏତିକି ହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରୁ କିଛି ଶିଖିବାକୁ ମିଳିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀ ରାଧାକୃଷ୍ଣ ନିଶ୍ଚିତ ଲେଖିବେ ଏବଂ ଏହିପରି ଭିଡିଓକୁ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଏବଂ ନୂଆ ନୂଆ ଭିଡିଓ ଗୁଡ଼ିକ ଦେଖିବା ପାଇଁ ହେଲେ ଆପଣଙ୍କୁ ମୋ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ନୂତନ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ।